ନମସ୍କାର ସମସ୍ତଙ୍କୁ। ବିଶ୍ୱ କବିତା ଦିବସ ଅବସରରେ ସମସ୍ତଙ୍କୁ ଅଜସ୍ର ଶୁଭେଚ୍ଛା ଓ ଶୁଭକାମନା। ଏହି ଦିନ ଅବସରରେ ମୁଁ ଗୋଟେ କବିତା ପଢ଼ିବାକୁ ଯାଉଛି। କବିତା ନାଁ ହେଉଛି ମୋ ଭିତରେ ନଈଟିଏ। ମୋ ଭିତରେ ନଈଟିଏ। ଖୁବ୍ ଦୂରରୁ ମୁଁ ଏବେ ଆଙ୍କି ପାରୁଛି ଆଖିରେ ଗୋଟେ ମଲା ନଈର ଚିତ୍ର। ଖୁବ୍ ଦୂରରୁ ମୁଁ ଏବେ ଆଙ୍କି ପାରୁଛି ଆଖିରେ ଗୋଟେ ମଲା ନଈର ଚିତ୍ର, ଯିଏ ବୋହିଯିବାର ତମାମ ପ୍ରୟାସ ଭିତରେ ପ୍ରତିଥର ଶୁଖିଯାଉଛି ମାଟି ଗନ୍ଧରେ, ଯାହା ପାଖେ ସ୍ୱପ୍ନ ହେଇ ସମୁଦ୍ର ନାହିଁ କି ନଦୀ ସତ୍ତା ବି ନାହିଁ ତା ଅନ୍ତଃକରଣରେ। ସେ ନଈ ଛାତିରୁ ଏବେ ଲିଭି ଯାଉଛି ସରୁ ସରୁ ଚିତ୍ରକଳା। ସେ ନଈ ଛାତିରୁ ଏବେ ଲିଭି ଯାଉଛି ସରୁ ସରୁ ଚିତ୍ରକଳା। ଟେଣ୍ଟେଇ ଚଢ଼େଇର ପାଦ ପରି ସମୟ ଉଜୁଡ଼ି ଗଲାଣି ନଦୀବନ୍ଧ। ଏବେ କୁନି କୁନି ଢେଉମାଡ଼ରେ ଭାଙ୍ଗିଗଲାଣି ନଦୀର ଖଣ୍ଡ ଖଣ୍ଡ ହୃଦୟ। ମୁଁ ଦେଖୁଛି ଆଶା ପରି ଧାଡ଼ି ଧାଡ଼ି ପୋଲ, ଖରା ପରି ଚିକମିକ ଅତୀତ, ଆଉ ଅନେକ ଗେଣ୍ଡା ଶାମୁକା ପରି ନିର୍ଜୀବ ସକାଳ, ଯାହାର ପ୍ରଥମ ସୂର୍ଯ୍ୟ ଢେଉରେ ନଦୀ ଦେହ ଧୋଉଛି, ନିଜକୁ ଶୁଖାଉଛି। ଅନିଚ୍ଛା ସତ୍ତ୍ୱେ ସେ ଓଦା ଜୁଡ଼ୁବୁଡ଼ୁ ହେଉଛି କେବଳ ନିଜକୁ ଚିହ୍ନିବା ଆଳରେ। ଏଇ ତ ସେ ବାଲିବନ୍ତ, ନଦୀ ଖାତ, ବରଗଛ ଆଉ କାଶକୁଦ, ଏବେ ସ୍ଥିର ମୂର୍ତ୍ତି ପରି ସ୍ୱପ୍ନିଳ, ଅଳସୁଆ ଆଉ ଅସହାୟ ହେଇ ସମୟକୁ ଠକୁଥିବା କେଉଁ ଏକ ପ୍ରେମିକର ସ୍ଥିର କବିତା ପରି, ଯେଉଁଠି ଆକାଶ ପ୍ରତିଶ୍ରୁତି ଆଉ ପ୍ରତାରଣାର ପ୍ରତୀକ କେବଳ। କାହିଁ ମୁଁ ଜାଣିନି ଯେ ମୋତେ ଦିଶୁଥିବା ସବୁ ଜଳବେଣୀ ନଈ ନୁହେଁ। କାହିଁ ମୁଁ ଜାଣିନି ଯେ ମୋତେ ଦିଶୁଥିବା ସବୁ ଜଳବେଣୀ ନଈ ନୁହେଁ। ଯେଉଁଠି ଘାଟବନ୍ଧା ଡଙ୍ଗା ସ୍ୱପ୍ନ ଦେଖେ ସମୁଦ୍ରର, ଯେଉଁଠି ତୁଠ ସବୁ ଘୋରି ହେବାର ଭୟରେ ପିନ୍ଧି ପାରନ୍ତି ଶିଉଳି ରଙ୍ଗର ଲାଜ, ଯେଉଁଠି ବିତୁ ବିତୁ ଦିନ ଆକାଶ ଜାଳୁଥାଏ ଅଗଣିତ ଦୀପକ। ଅନ୍ତତଃ ବେଳହୁଁ ବୁଝିଯିବାକୁ ହେବ ଏଥରକ। ଅନ୍ତତଃ ବେଳହୁଁ ବୁଝିଯିବାକୁ ହେବ ଏଥରକ, ନଦୀ ବୋଲି ନଥାଏ ଯେ କିଛି, ନଦୀ ବୋଲି ନଥାଏ ଯେ କିଛି। ଏଇ ତ ଆଖି ବୁଜିଦେଲା ପରେ ମୋରି ଆଇନାରେ ମୁଁ ବୋହିଯାଇ କେଉଁଠି ଗୋଟେ ଅଟକି ଯାଉଛି କେବଳ ନଈ ହେବାର ସ୍ୱପ୍ନରେ, ଘୋରି ହେଇ ନିଗିଡ଼ି ଯାଉଛି କାହା ପାଦଚିହ୍ନ ଅପେକ୍ଷାରେ, କେଜାଣି କାହା ଅପେକ୍ଷାରେ, କେଜାଣି କାହା ଅପେକ୍ଷାରେ। ଧନ୍ୟବାଦ।